ହ୍ୟାଲୋ। ଏବେ ଗୁଡ଼୍ ନାଇଟ୍ ହେଇଛି, କିନ୍ତୁ ଗୁଡ଼୍ ମର୍ଣ୍ଣିଂ ଗାଇସ୍। 2ଟା 2:30 ହେଲାଣି, ନିଦ ହେଲାନି। ତ ଆଜି ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଡେ ମୋ ପାଇଁ। ବହୁତ ଦିନ ପରେ ମୋର ହାଇସ୍କୁଲର ସାର୍ଙ୍କୁ ଦେଖାହେଲି ସାକ୍ଷୀ ଗୋପାଳରେ। ତ 5-10 ମିନିଟ୍ସର ଡିସ୍କସନ୍ ହେଲା। ତା ଭିତରୁ ଛୋଟ ଗୋଟେ ଟପିକ୍ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ସାର୍ଙ୍କୁ ଦେଖାହେଲି, ପ୍ରଣାମ କଲି। ସାର୍ ଚିହ୍ନି ପାରିଲେନି। ମୁଁ କହିଲି, ସାର୍, 2007 ବ୍ୟାଚ୍, ପତିତ ପାବନ ସ୍କୁଲ। ସାର୍ ଏମିତି ରିଆକ୍ସନ୍ ଦେଲେ ଯେ ମୁଁ ଯେମିତି ଜାଣିପାରିଲି, କିନ୍ତୁ ମୁଁ ଜାଣିପାରିଲି ଯେ ସାର୍ ଜାଣିପାରିଲେନି। ତଥାପି କହିଲି, ସାର୍, ପ୍ରିୟବ୍ରତ ପାଣି, ମୋ ବାପାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ପାଣି, ସିଏ ବି ସ୍କୁଲ, ସେଇ ସ୍କୁଲର ଟିଚର୍, ମାନେ ଷ୍ଟୁଡ଼େଣ୍ଟ ଥିଲେ। ତ ସାର୍ କହିଲେ, ହଁ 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 କୁହ କୁହ କୁହ। ତ ପ୍ରଣାମ କଲି ସାର୍ଙ୍କ ସାଙ୍ଗେ। ଏମିତି ସାର୍ ଯାଉଥାନ୍ତି, ମୁଁ ରଖିକି 5-10 ମିନିଟ୍ ପଚାରିଲି, ଲାଇଫ୍ କେମିତି ଅଛି, କେମିତି କ'ଣ କରୁଛୁ, ଜବ୍ କ'ଣ ଚାଲିଛି, କ'ଣ କରୁଛୁ, ତାପରେ କ'ଣ ପଢ଼ିଲୁ। ଆଉ ମୁଁ କହିଲି, ସାର୍, ଏମିତି ଏମିତି ହଠାତ୍ ମ୍ୟାରେଜ୍ ମୁଁ କରିସାରିଲିଣି ଆଉ ସବୁ ଠିକ୍ଠାକ୍ ଚାଲିଛି ସାର୍, ବାବା ଚାଲିଗଲେ। ଆରେ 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 ଆରେ, ଆଚ୍ଛା। ତାପରେ ମୁଁ ଗୋଟେ ପଏଣ୍ଟ କହିଦେଲି ସାର୍ଙ୍କୁ। ମୁଁ କହିଲି, ସାର୍, ଆଉ ଦୁଷ୍ଟାମି ହେଉନି ମ, ଭଲ ପିଲା ହେଇଗଲେଣି। ତ ସାର୍ ମୋତେ ଏମିତି ଅନେଇଲେ, କହିଲେ, ପ୍ରିୟ, ଭଲ ହେଇଗଲୁଣି ମାନେ ଭଲ ପିଲା କାହାକୁ କୁହାଯାଏ କି? ତ ମୁଁ ମୋ ଇଞ୍ଜିନିୟରିଂ ମାଇଣ୍ଡ ଲଗେଇଦେଲି ସାଙ୍ଗେ ସାଙ୍ଗେ ଯେ ସାର୍, ଭଲ ପିଲା କାହାକୁ କୁହାଯାଏ? ଯିଏ ଅନେଷ୍ଟ ହେଇଥିବ, ଯିଏ ହେଲ୍ପଫୁଲ୍ ହେଇଥିବ, ଯାହା ବିହେଭିଅର୍ ଭଲ ଥିବ, ଯିଏ ମାନେ ଯାହାର ମେଣ୍ଟାଲିଟି ଅନ୍ୟକୁ ହର୍ଟ କରିବାର ନଥିବ, ଯିଏ ନିଜ କାମରେ ନିଜ କାମ ରଖୁଥିବ, ତ ଏଇ ଲୋକମାନଙ୍କୁ ସାର୍ ଭଲ ଲୋକ କୁହାଯାଏ। ତ ହସିଲେ ସିଏ। ମୋତେ ମାନେ କ'ଣ କରେ ନା, ମାନେ ଫିଲ୍ ହେଲା ଯେ ଟିଚର୍ ଟିଚର୍ होता है, ଷ୍ଟୁଡ଼େଣ୍ଟ ଷ୍ଟୁଡ଼େଣ୍ଟ होता है। ତ ମୁଁ ସାର୍ ହସିଲି। ମୁଁ କହିଲି, ସାର୍, ଆପଣ କହିଦିଅନ୍ତୁ ସାର୍। ନା, ଆରେ ବାବା, ତୁ ଯାହା କହିଲୁ ଠିକ୍ କଥା, କିନ୍ତୁ ତିନିଟା ଜିନିଷ ଲାଇଫ୍ରେ ମନେ ରଖିବୁ। ପ୍ରଥମ, ଯାହା ଘରେ 20 ବର୍ଷ ପୁରୁଣା ଲୋକ କାମ କରୁଥିବେ। ତ ମୁଁ ଏମିତି ଅନେଇଲି, ସାର୍ ବି ଜାଣିପାରିଲେ। କହିଲେ, ଆରେ, ଯାହା ଘରେ କାମ ଯଦି କରୁନଥିବେ ବି ତା ରିଲେସନସିପ୍ 20 ବର୍ଷରୁ ଅଧିକ ହେଇଥିବ। କହିଲି, ସାର୍, ଠିକ୍। ନା ସାର୍, ସେକେଣ୍ଡ? ନା, ଦେଖାଇ ବାବୁ, ସେକେଣ୍ଡ, ଯାହାର ସ୍କୁଲ ମେଟ୍ ଥିବେ, ମାନେ ସ୍କୁଲ ପଢ଼ିଲା ବେଳେ ଯାହାର ସାଙ୍ଗ ଥିବେ, ଲାଇଫ୍ରେ ସେ କେତେ ବି ବଡ଼ ହେଇଯାଉ, ଯଦି ସ୍କୁଲ ମେଟ୍ ଯାହାର ଅଛନ୍ତି, ସେ କେବେ ଖରାପ ହେଇନଥିବ। ଥାର୍ଡ଼, ଯିଏ ଜୀବନରେ ଚୁପ୍ ରହୁଥିବ, କହୁଥିବ କମ୍, ଶୁଣୁଥିବ ଅଧିକ, ସେ ଲୋକ କେବେ ଖରାପ ହେଇନଥିବେ, ସେ ଲୋକ ବହୁତ ଚାଲାକ ହେଇଥିବେ। ମୁଁ କହିଲି, ସାର୍, thank you. ନା ବାବୁରେ, ଲାଇଫ୍ରେ ବହୁତ ଜିନିଷ ଅଛି ଜାଣିବା ପାଇଁ, କିନ୍ତୁ ଖାଲି ଗୁରୁ ଦିବସରେ କ'ଣ ମୁଣ୍ଡିଆ ମାରିଲେ ହେବ? ଆଉ କେବେ ଆସୁନୁ, ଆସେ, ବସି ଘରେ କଥା ହେବା। ଗୁରୁ ଦିବସ ପିଲେ, ଆମ ପାଇଁ ତୁମେ ସବୁବେଳେ ପୁଅ ଝିଅ ଭଳିଆ। ତୁମେ ଯେତେବେଳେ ବି ଆସିପାରିବ, ଲାଇଫ୍ର କୌଣସି ମୁହୂର୍ତ୍ତରେ, କୌଣସି ସମୟରେ, କୌଣସି ପରିସ୍ଥିତିରେ ତୁମେ ଆସିକି ନେଇପାରିବ। ମୋତେ ବହୁତ ଭଲ ଲାଗିଲା ଶୁଣିକି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ମୋର ଯେତିକି ବି ଫ୍ୟାମିଲି ଅଛନ୍ତି, 100 ଜଣ ସବସ୍କ୍ରାଇବର୍ ଅଛନ୍ତି, ମୁଁ ବହୁତ ଖୁସି। ଆଉ ଯେଉଁମାନେ ବି ନୂଆ ମୋର ଫ୍ରେଣ୍ଡ ମୋ ଭିଡ଼ିଓ ଦେଖୁଛନ୍ତି, ରିକ୍ୱେଷ୍ଟ କରିବି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ। ଏମିତି ଆପଣଙ୍କ ଫିଲିଙ୍ଗସ୍ ମୁଁ ସବସ୍କ୍ରାଇବ୍ କରିବି, ମୁଁ ଦେଖିବି, ଆପଣ ମୋର ଦେଖିବେ। ବାସ୍, ଭଲ ଲାଗିଲେ ବାସ୍ ଲାଇକ୍ କରିବେ, କମେଣ୍ଟ ଦେବେ। Thank you, good night.